ନମସ୍କାର ବନ୍ଧୁଗଣ, ଓଡ଼ିଆ ବୋହୂ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିବ, ସିନ୍ଦୁର କେମିତି ତିଆରି ହୁଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ ହେଇଯିବ। ପ୍ରାକୃତିକ ସିନ୍ଦୁର ବିଷୟରେ ଆମେ ଆଜି ପ୍ରଥମେ ଜାଣିବା। ପ୍ରାକୃତିକ ସିନ୍ଦୁର କେଉଁଠି ଆସେ, କେମିତି ତିଆରି ହୁଏ? ଏହା ହେଉଛି ପ୍ରାକୃତିକ ସିନ୍ଦୁରର ଗଛ, ଯାହାର ମଞ୍ଜି ଦେଖନ୍ତୁ, ଯେତେବେଳେ ଏହା ଶୁଖିଯାଏ ପୁରା ବ୍ରାଉନ୍ କଲର୍ ହେଇଯାଏ। ତାପରେ ତା'ର ମଞ୍ଜିକୁ ଶୁଖେଇକି ସେଥିରୁ ସିନ୍ଦୁର ବାହାର କରାଯାଏ। ପ୍ରାକୃତିକ ସିନ୍ଦୁର କମିଲା ଗଛରୁ ତିଆରି ହୋଇଥାଏ। ଏହି ଗଛର ଫଳ ଯେତେବେଳେ ଶୁଖି ଯାଇଥାଏ, ତା ଭିତରେ ଥିବା ମଞ୍ଜିକୁ ବାହାର କରାଯାଏ। ଏହି କମିଲା ଗଛର ମଞ୍ଜିକୁ ବାହାର କରିକି ଭଲ ଭାବରେ ଶୁଖାଯାଇଥାଏ। ମଞ୍ଜି ଯେତେବେଳେ ଭଲ ଭାବରେ ଶୁଖିଯାଏ, ତାପରେ ତାକୁ ପାଉଡ଼ର କରାଯାଇଥାଏ। କମିଲା ଗଛର ପାଉଡ଼ରରୁ ପ୍ରାକୃତିକ ସିନ୍ଦୁର ତିଆରି ହୋଇଥାଏ। ଏହି ଗଛର ମଞ୍ଜିକୁ ଭଲ କ୍ୱାଲିଟିର ଲିପଷ୍ଟିକ୍ ଆଉ ଭଲ କ୍ୱାଲିଟିର ସିନ୍ଦୁର ତିଆରି କରିବାରେ ବ୍ୟବହାର କରାଯାଇଥାଏ। ଗୋଲାପୀ ରଙ୍ଗର ଏ ଗଛରେ ଫୁଲ ହେଇଥାଏ। ୟାର ଫୁଲ ଦେଖନ୍ତୁ, ଏମିତି ହେଇଥାଏ। ତାପରେ ୟାର ଯେଉଁ ଫଳ ହେଇଛି, ସେ ଫଳ ଗୁଡ଼ିକ ପ୍ରଥମେ ଗ୍ରୀନ୍ କଲର୍ ହେଇଯିବ। ଗ୍ରୀନ୍ କଲର୍ ପରେ ଧୀରେ ଧୀରେ ଶୁଖିକି ପୁରା ବ୍ରାଉନ୍ କଲର୍ ହେଇଯାଏ। ପୁରା ଯେତେବେଳେ ଭଲ ଭାବରେ ଶୁଖିଯାଏ, ତା କଲର୍ ପୁରା ବ୍ରାଉନ୍ କଲର୍ ହେଇଯାଏ। ଆଉ ଏବେ କଞ୍ଚା ଥିବା ଟାଇମ୍ରେ ଯଦି ଖୋଲିକି ଦେଖିବା ମଞ୍ଜି, ତାହେଲେ ସେ ମଞ୍ଜିରୁ ପୁରା ରେଡ୍ କଲର୍ ଆସିବନି, ଟିକେ ଅରେଞ୍ଜ କଲର୍ ଆସିବ। ଯେତେବେଳେ ମଞ୍ଜି ପୁରା ବ୍ରାଉନ୍ କଲର୍ ଶୁଖିଯିବ, ଏମିତି ପୁରା ଲାଲ ସିନ୍ଦୁର, ସେଥିରୁ ପ୍ରାକୃତିକ ସିନ୍ଦୁର ତିଆରି ହୁଏ, ଯାହାକି ଆମ ଶରୀରକୁ ମଧ୍ୟ ତାପମାନରୁ ରକ୍ଷା କରିଥାଏ। ମଝି ସିନ୍ଥିରେ ଆମେ ଲଗାନ୍ତି, ଯାହାଦ୍ୱାରା ଆମ ମସ୍ତିଷ୍କ ମଧ୍ୟ ତା'ର ଶିର ଯେଉଁ ନାଡ଼ି ଥାଏ, ତାକୁ ମଧ୍ୟ ସେ ତା'ର ତାପମାନକୁ ସ୍ଥିର କରିଥାଏ। ଏହି ପ୍ରାକୃତିକ ସିନ୍ଦୁର ଲଗେଇବାର ମଧ୍ୟ ବହୁତ ଭଲ ଥାଏ। ଏହି ସିନ୍ଦୁର ଛଡ଼ା ଆର୍ଟିଫିସିଆଲ ସିନ୍ଦୁର ମଧ୍ୟ ମିଳୁଛି ମାର୍କେଟରେ, ଯାହାକି ଯେଉଁ ସିନ୍ଦୁର ହଳଦୀ, ଚୂନ ଆଉ ମର୍କରୀରୁ ତିଆରି ହୋଇଥାଏ। ମର୍କରୀ ଶରୀରର ତାପମାନକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ। ସିନ୍ଦୁର ଲାଲ ରଙ୍ଗର ଅଗ୍ନିର ପ୍ରତୀକ ହୋଇଥାଏ ଆଉ ଏହା ସିନ୍ଥିର ମଝିରେ ଲଗାଯାଇଥାଏ। ଯଦି ଆପଣମାନେ ପ୍ରାକୃତିକ ସିନ୍ଦୁରକୁ ଘରେ ତିଆରି କରିବାକୁ ଚାହୁଁଛନ୍ତି, ଏହି ଗଛକୁ ରୋପଣ କରିବା ପାଇଁ ଚାହୁଁଛନ୍ତି, ଗଛକୁ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାକୃତିକର ସିନ୍ଦୁରର ଗଛ ଆପଣ ମଧ୍ୟ ଲଗାଇ ପାରିବେ। ଏହା ଆମ ଭାରତର ସବୁ ଜାଗାରେ ହୋଇଥାଏ। ଆଉ ଏହି ଶରତ ଋତୁରେ ଯେତେବେଳେ ଏଥିରେ ପୁରା ଫଳ ଭରି ଯାଇଥାଏ, ତାପରେ ସେ ଯେତେବେଳେ ଶୁଖିକି ପୁରା ବ୍ରାଉନ୍ କଲର୍ର, ମାଟିଆ କଲର୍ର ହେଇଯାଇଥାଏ, ଏ ଫଳ ପୁରା ଶୁଖି ଯାଇଥାଏ, କିମ୍ବା ତା'ର ଫଳକୁ ବାହାର କରି ଶୁଖିଗଲା ପରେ ତା ମଞ୍ଜିକୁ ପୁରା ଭଲ ଭାବରେ ତାକୁ ଶୁଖେଇଲା ପରେ ସେଇ ମଞ୍ଜିରୁ ଗଛ ହେଇପାରିବ। କିମ୍ବା ଯେମିତି ମନ୍ଦାର ଗଛ, ଗୋଲାପ ଗଛର ଡାଳକୁ କାଟିକି ଆମେ ଗଛ ରୋପଣ କରନ୍ତି, ସେଇଭଳି ଏଇ ସିନ୍ଦୁର ଗଛ ଯଦି ଆପଣଙ୍କୁ କେଉଁଠି ମିଳୁଛି, ତାହେଲେ ତା'ର ଡାଳକୁ ଆଣିକି କାଟିକି ତାକୁ ରୋପଣ କରିକି ଆପଣ ନିଜ ଘର ଅଗଣାରେ କିମ୍ବା ପଛପଟେ କେଉଁଠି ବି ତାକୁ ରୋପଣ କରିପାରିବେ। ଆଉ ତା'ର ମଞ୍ଜିକୁ ଶୁଖେଇକି ସେଇ ମଞ୍ଜିକୁ ପୁଣି ପାଉଡ଼ର କରିକି ତାହାକୁ ସିନ୍ଥିରେ ଭରିପାରିବେ। ପୁରା ଲାଲ ଟିକ୍ ଟିକ୍ ସିନ୍ଦୁର ଯଦି ଆପଣଙ୍କୁ ଦରକାର, ତାହେଲେ ଏହି ପ୍ରାକୃତିକ କମିଲା ଗଛର ମଞ୍ଜିକୁ ଆଣିକି ଘରେ ତିଆରି କରି ଆପଣ ଲାଲ ଟିକ୍ ଟିକ୍ ସିନ୍ଦୁର ତିଆରି କରିପାରିବେ। ଏହା ବହୁତ ସୁନ୍ଦର ଲାଗିଥାଏ। ଏହା ଦେବଦେବତାଙ୍କ ପୂଜାରେ ମଧ୍ୟ ଲାଗିଥାଏ। ହନୁମାନଙ୍କ ପୂଜାରେ, ଗଣେଶଙ୍କ ପୂଜାରେ ମଧ୍ୟ ଏହା ଲାଗିଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଜାଣିଲେ ପ୍ରାକୃତିକ ସିନ୍ଦୁର ବିଷୟରେ। ସିନ୍ଦୁର ଲଗାଇବା ମଧ୍ୟ ଆମ ପାଇଁ କେତେ ଶୁଭ। ସ୍ୱାମୀଙ୍କର ଆୟୁଷ ବଢ଼ାଇବା ପାଇଁ ସ୍ତ୍ରୀମାନେ ସିନ୍ଦୁର ଲଗାଇଥାନ୍ତି। ଆପଣମାନେ ମଧ୍ୟ ସିନ୍ଦୁର ବିଷୟରେ ଯଦି କିଛି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ମୋର ଏହି ସିନ୍ଦୁର ବିଷୟରେ ଯାହା ବି ଆପଣ ଜାଣିଲେ, ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍ କରିନିଅନ୍ତୁ। ତେବେ ରହିଲି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ଆମର କିଛି ସଂସ୍କୃତି, ଧର୍ମ, ପରମ୍ପରାକୁ ନେଇ, ଯାହା ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ଆଉ